ଏ ଡିଜେଲ ଇଞ୍ଜିନ୍ ଟ୍ରେନ୍ ପାଇଁ ଅନେକ ଲୋକଙ୍କ ପାଖରେ ଅନେକ ପ୍ରଶ୍ନ ଥାଏ। କିଛି ଲୋକ କୁହନ୍ତି ଏ ଡିଜେଲ ଇଞ୍ଜିନ୍ରେ କେତେ ଲିଟର ଡିଜେଲ ପଡ଼ୁଥିବ, ମାଇଲେଜ କେତେ ଦେଉଥିବ ଟ୍ରେନ୍। ଆଜ୍ଞା ହଁ, ଏଇସବୁ ପ୍ରଶ୍ନ ଆପଣଙ୍କ ମନରେ ବି ଛନ୍ଦି ହେଉଛି ନା? ଯଦି ହଁ, ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ଗୋଟାଏ ଡିଜେଲ ଇଞ୍ଜିନ୍ ଟ୍ରେନ୍ ମାଇଲେଜ କେତେ ଦେଇଥାଏ। ଆପଣମାନେ ଟ୍ରେନ୍ରେ ତ ଯାତ୍ରା ନିହାତି କରିଥିବେ, ତେବେ କ'ଣ ଆପଣଙ୍କୁ ଜଣା ଅଛି କି ଟ୍ରେନ୍ର ମାଇଲେଜ କେତେ? ଗୋଟାଏ ଲିଟର ଡିଜେଲରେ କେତେ କିଲୋମିଟର ଚାଲେ ଟ୍ରେନ୍? ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତି ଟ୍ରେନ୍ରେ ଯାତ୍ରା କରନ୍ତି। ଭାରତୀୟ ରେଲୱେରେ ଥିବା ଟ୍ରେନ୍ଗୁଡ଼ିକ ଇଲେକ୍ଟ୍ରିକ୍ ଆଉ ଡିଜେଲ ଇଞ୍ଜିନ୍ ହୋଇଥାଏ। ତେବେ ଡିଜେଲ ଟ୍ରେନ୍ର ମାଇଲେଜ କେତେ ଆପଣ ଜାଣନ୍ତି କି? ଆସନ୍ତୁ ନଜର ପକାଇବା। ଡିଜେଲ ଟ୍ରେନ୍ର ମାଇଲେଜ ଅନେକ କାରଣ ଉପରେ ନିର୍ଭର କରିଥାଏ। ଡିଜେଲ ଇଞ୍ଜିନ୍ରେ ଚାଲୁଥିବା 12 କୋଚ୍ର ଯାତ୍ରୀବାହୀ ଟ୍ରେନ୍ 6 ଲିଟରରେ ଗୋଟାଏ କିଲୋମିଟର ମାଇଲେଜ ଦେଇଥାଏ। 24 କୋଚ୍ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ 6 ଲିଟରରେ ଗୋଟାଏ କିଲୋମିଟର ମାଇଲେଜ ଦେଇଥାଏ। ତେବେ ଆପଣ ଜାଣନ୍ତି ଟ୍ରେନ୍ ଇଞ୍ଜିନ୍ କାହିଁକି ବନ୍ଦ ହୁଏନି? ଆପଣ ଦେଖିଥିବେ ଯେ ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନ୍ର ଇଞ୍ଜିନ୍ ଚାଲୁ ରହିଥାଏ। ଡିଜେଲ ଇଞ୍ଜିନ୍ ଚାଲିବା ପଛରେ 2 ବଡ଼ କାରଣ ରହିଛି। ପ୍ରଥମ କାରଣଟି ହେଉଛି, ଡିଜେଲ ଇଞ୍ଜିନ୍ ବନ୍ଦ ହେବା ପରେ ବ୍ରେକ୍ ପାଇପ୍ର ଚାପ ବହୁତ କମ୍ ହୋଇଯାଇଥାଏ, ଯାହା ସମାନ କ୍ଷମତାକୁ ଫେରିବା ପାଇଁ ବହୁତ ସମୟ ଲାଗିଥାଏ। ଦ୍ୱିତୀୟ କାରଣଟି ହେଉଛି ଯେ ଡିଜେଲ ଇଞ୍ଜିନ୍ ଆରମ୍ଭ କରିବା ପାଇଁ ସାଧାରଣତଃ 20-25 ମିନିଟ୍ ସମୟ ଲାଗିଥାଏ। ତେଣୁ ଡିଜେଲ ଇଞ୍ଜିନ୍କୁ ବନ୍ଦ କରିବା ପରିବର୍ତ୍ତେ ଚାଲୁ ରହିବା ଠିକ୍ ହେବ ବୋଲି ବିବେଚନା କରାଯାଏ। ଭାରତରେ ସାଧାରଣତଃ 2 ପ୍ରକାରର ଟ୍ରେନ୍ ଦେଖିବାକୁ ମିଳେ, ଗୋଟାଏ ଇଲେକ୍ଟ୍ରିକ୍ ଆଉ ଗୋଟାଏ ଡିଜେଲ ଇଞ୍ଜିନ୍। ସାଧାରଣତଃ ଇଣ୍ଡିଆନ ରେଲୱେ ସେହି ଜାଗାରେ ଡିଜେଲ ଟ୍ରେନ୍ ଚଲାଇଥାଏ ଯେଉଁଠି ଇଲେକ୍ଟ୍ରିସିଟି ନଥାଏ। ତେବେ ଏହି ଡିଜେଲ ଇଞ୍ଜିନ୍କୁ ନେଇ ଆପଣମାନେ ଏମିତି ଅନେକ କଥା ଶୁଣିଥିଲେ। ତେବେ ଆଜିକାର ଏପିସୋଡ଼ରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଆପଣ ଏସବୁ କଥା ଆଗରୁ ଜାଣିଥିଲେ?